ଗଞ୍ଜାମ ପୋଲିସର ଏନକାଉଣ୍ଟର ନମ୍ବର 33। ଆସ୍କା ଚାରିମାଇଲ ଛକରେ ପୁଣି ପୋଲିସ ଦ୍ୱାରା ଏନକାଉଣ୍ଟର। ପୋଲିସ ଗୁଳିରେ କିଷାନ ପାତ୍ର ଓରଫ ଗାଜୁ ନାୟକ ଗୁରୁତର। ଗାଜୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗାଜୁ ନାଁରେ ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ମାମଲା। ରାଜୁଠାରୁ ଗୋଟିଏ ମାଉଜର, ଦୁଇଟି ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଗାଜୁ ନାୟକ ଏକ ଅପରାଧ ଘଟାଇବା ଯୋଜନାରେ ଯାଉଥିବା ବେଳେ ପୋଲିସ ଖବର ପାଇ ତାକୁ ଚାରିମାଇଲ ଛକ ନିକଟରେ ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ ଗାଜୁକୁ ଆସିକା ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।